ବୃକ୍ଷରୋପଣ ନାଁରେ କୋଟି କୋଟି ଟଙ୍କାର ଦୁର୍ନୀତି। କାଗଜ କଲମରେ ଅଧିକ ବନୀକରଣ ହୋଇଥିବା ଦର୍ଶାଇ ମିଥ୍ୟା ବିଲ୍ କରି ଟଙ୍କା ପାସ୍ ହୋଇଥିବା ଅଭିଯୋଗ। ଏଭଳି ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲାରୁ। ଉମାଡାସି ପାଣ୍ଠିରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ ଜିଲ୍ଲାର ଭୂୟା ଜୟାଙ୍ଗପିଢ ବନାଞ୍ଚଳର ଅଞ୍ଜରଠାରୁ ଆମ୍ବଡହରା ପର୍ଯ୍ୟନ୍ତ ପ୍ରାୟ 6.5 କିଲୋମିଟର ରାସ୍ତାରେ ବୃକ୍ଷରୋପଣ କରାଯାଇଥିବା ଫଳକରେ ଲେଖାଯାଇଛି। ସୂଚନା ଫଳକ ଅନୁଯାୟୀ 2016-17 ମସିହାରେ ମୋଟ 1625 ବୃକ୍ଷରୋପଣ କରାଯାଇଛି, ହେଲେ ବାସ୍ତବତା ସମ୍ପୂର୍ଣ୍ଣ ଭିନ୍ନ। ଏବେ କେବଳ ହାତ ଗଣତି କିଛି ଗଛ ରହିଥିବା ବେଳେ ସେ ମଧ୍ୟ ରକ୍ଷଣାବେକ୍ଷଣ ଅଭାବରୁ କେଉଁଠି ମରିଯାଇଛି ତ ଆଉ କେଉଁଠି ଗଛରେ ଆଦୌ ପତ୍ରଟିଏ ନାହିଁ। ଗଛ ତ ଆଜ୍ଞା ଯାହା ଲାଗିଛି ସେ ତାର ଲିଷ୍ଟ ଫିଷ୍ଟ ଆମଠି ନାହିଁ କି ଆମେ ଜାଣିନାହିଁ। 1625 ଗଛ କହୁଛନ୍ତି, ଗଛ ତ ଯତ୍ନ ଅଭାବରୁ ଗଛ ବି ମରିଯାଉଛି, ତାଙ୍କର କିଛି ଯତ୍ନ ଫତ୍ନ ବି ନେଉନାହାନ୍ତି। ଆଉ ଏଇଟା କେଉଁ ଡିପାର୍ଟମେଣ୍ଟ ଲଗେଇଛି ବି ଆମେ ତା ବାବଦରେ ବି କିଛି ଜାଣିନାହିଁ। 1625 ଲାଗିଛି କେତେ ନାହିଁ ସେଇଟା ଆଉ କହିପାରିବୁ କି? ଥଣ୍ଟା ପଡ଼ିଆ ହେବାର କାରଣ ତ ଆଜ୍ଞା ପାଣି ଅଭାବ। ପାଣି ନହେଲେ ତ ଆଜ୍ଞା ଯେକୌଣସି ଜିନିଷ ବି ମରିଯାଇପାରେ, ଗାଈ ଛେଳି ହେନାଟେନ ଖାଇଯାଉଛନ୍ତି, ମାଡ଼ି ଯାଉଛନ୍ତି। ଏଇଆ ଆଉ ସେ ଗଛ ଗୁଡ଼ା ଲାଗିଥିଲା, କିନ୍ତୁ ସେ ପାଣି ଫାଣି ଅଭାବ ଯୋଗୁଁ ଆଉ ଏଇ ଆଗରୁ କିଛି ଯତ୍ନ ନଥିଲେ, ଏବେ ଯତ୍ନ ନେଉନାହାନ୍ତି, ଏମିତି ପାଣି ଅଭାବରୁ ଗଛ ଗୁଡ଼ା ମରିଯାଉଛି ଆଉ। ଏବେ ପ୍ରଶ୍ନ ଉଠୁଛି, ରାସ୍ତାର ଦୁଇ ପାର୍ଶ୍ୱ ଜଙ୍ଗଲରେ ଭରପୁର ଥିବା ବେଳେ ଏଠାରେ ଗଛ ଲଗାଇବା ଜରୁରୀ ଥିଲା ନା ବୃକ୍ଷରୋପଣ ନାମରେ ଅର୍ଥ ତୋଷରପାତ ମୁଖ୍ୟ ଉଦ୍ଦେଶ୍ୟ ଥିଲା? ତତ୍କାଳୀନ ଡିଏଫ୍ଓ ସନ୍ତୋଷ ଯୋଶୀଙ୍କ ସମୟରେ ସୁଆକାଟି ଫରେଷ୍ଟ ସେକ୍ସନରେ ଥିବା ଏ ପଥ ପାର୍ଶ୍ୱ ବନୀକରଣ ଯୋଜନା କେତେ କାର୍ଯ୍ୟକାରୀ ହୋଇଛି ଏବଂ କେତେ ଅର୍ଥ ପାଣିରେ ପଡ଼ିଛି ତାର ଉତ୍ତର କିଏ ଦେବ? ତେବେ ବୃକ୍ଷରୋପଣ ପଛରେ ବଡ଼ ଧରଣର ଦୁର୍ନୀତିର ଗନ୍ଧ ବାରି ହୋଇ ପଡ଼ିଥିବା ନେଇ ଅଭିଯୋଗ ହୋଇଥିବା ବେଳେ ଏହି ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କେନ୍ଦୁଝର ଡିଏଫ୍ଓ ସ୍ୱୟଂ ମଲ୍ଲିକ। ଲକ୍ଷ ଲକ୍ଷ ଟଙ୍କା ଓମ୍ବାଡ଼ସି ପାଣ୍ଠିରୁ ଏହିପରି ଭାବରେ ହରିଲୁଟ୍ କରାଯାଇଛି, ଯେଉଁଟାର ଉଦାହରଣ ଆମେ ଦେଖାଉଛୁ କେନ୍ଦୁଝର ଜିଲ୍ଲା ଅଞ୍ଜରଠାରୁ ଆମ୍ବଡହରି ପର୍ଯ୍ୟନ୍ତ ଯେଉଁ ରାସ୍ତା ତାର ପାର୍ଶ୍ୱ ପଥ ପାର୍ଶ୍ୱ ବନୀକରଣରେ ଦେଖାଯାଉ। ଏହି ଅଞ୍ଚଳବାସୀଙ୍କର ଅଭିଯୋଗ ପରେ ବି କେହି ଶୁଣୁନାହାନ୍ତି, କ'ଣ ହେଉଛି ଆଗକୁ କେବଳ ସମୟ କହିବ। କେନ୍ଦୁଝର ଜିଲ୍ଲା ଆମ୍ବଡହରାରୁ ମାଷ୍ଟର ସରିନମ, ଅର୍ଗସ ନ୍ୟୁଜ।